ଦେଖନ୍ତୁ, ଏହା ଗୋଟେ ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ଏବଂ ଆମର ଓଡ଼ିଶାର ନବ ଓଡ଼ିଶାର ବିନ୍ଧାଣୀ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜୀ, ଶିକ୍ଷା ଦକ୍ଷତା ବିକାଶ ଉଦ୍ୟୋଗିତା ମନ୍ତ୍ରୀ, ଯିଏକି ଓଡ଼ିଶାର ସର୍ବଙ୍ଗ ଉନ୍ନତି ପାଇଁ ଚାହୁଁଛନ୍ତି, ଯେ 5G ନେଟୱାର୍କ ପାଇଁ ତାଙ୍କର ଉଦ୍ୟମ ଯୋଗୁଁ ଅଶ୍ୱିନୀ ବୈଷ୍ଣବ ମହୋଦୟ ଯେଉଁ ଚେଷ୍ଟା କଲେ, ସେଟା ଓଡ଼ିଶାର ଯୁବବର୍ଗ, ଓଡ଼ିଶାର ନାରୀ ଶକ୍ତି, ଓଡ଼ିଶାର ଏଣ୍ଟରପ୍ରିନର, ଓଡ଼ିଶାର ସମସ୍ତ ମେଡିକାଲ ଫାସିଲିଟି ତାକୁ ବହୁତ ବଡ ଉପଲବ୍ଧ କରିବ। ମେଡିକାଲ ଟ୍ରିଟମେଣ୍ଟ ଦେଖନ୍ତୁ, ଏଇ 5G ନେଟୱାର୍କ ହେବା ଦ୍ୱାରା ମେଡିକାଲ ରିମୋଟଲି ଜଣେ ଏକ୍ସପର୍ଟ ଯଦି କୋଉଠି ଅଛି ରିମୋଟଲି ସେ ତାର ଅପରେସନ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ଟେକ୍ନିକାଲ ଆଡଭାଇସ ଦେଇପାରିବ। ତେଣୁ ଇ ଗୋଟେ ବହୁତ ଗୋଟେ ସୁବିଧା ସୁଯୋଗ ଆସିଛି, ମାନେ ଯୋଉଟାକି 5G ନେଟୱାର୍କ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭର୍ଚୁଆଲ ମାଧ୍ୟମରେ ସେମାନେ ବହୁତ କିଛି ପାଠ ପଢିପାରିବେ, ବିଦେଶରୁ ମଧ୍ୟ ଏଇଠି ରହିକି ପାଠ ପଢିପାରିବେ ଏବଂ ଭର୍ଚୁଆଲ ରିଅଲିଟି କନସେପ୍ଟ ଯୋଉଟା କହୁଛନ୍ତି, ମାନେ ରିଅଲ ଟଚ୍ ଆପଣ ଫିଲ୍ କରିପାରିବେ, ସେ ମଧ୍ୟ ମାନେ ବହୁତ କମ୍ପ୍ଲିକେଟେଡ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ ମଧ୍ୟ ସେମାନେ କରିପାରିବେ। ଏବଂ ଅନ୍ୟାନ୍ୟ ଯେତେ ପ୍ରକାର ଏଣ୍ଟରପ୍ରେନର ମାନେ ଯାହା କୁହନ୍ତି ବାହାରେ ନ ରହିକି ଓଡ଼ିଶାରେ ରହିକି ମଧ୍ୟ ଗ୍ଲୋବାଲ ମାନେ ଆକ୍ଚୁଆଲି ଓଡ଼ିଶାରେ ରହିକି ଗ୍ଲୋବାଲ ଫାସିଲିଟି, ଗ୍ଲୋବାଲ ଫେନୋମେନନ, ଗ୍ଲୋବାଲ ଟେକ୍ନୋଲୋଜି ଏବଂ ଗ୍ଲୋବାଲ ସବୁ ପ୍ରକାର ଫାସିଲିଟି ସେମାନେ ପାଇପାରିବେ। ତେଣୁ ଓଡ଼ିଶା ଆଜି ଗୋଟେ ନୂଆ ଦିଗକୁ ଚାଲିଲା, ନୂଆ ଓଡ଼ିଶାର ବିନ୍ଧାଣୀ ଡକ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜୀ ଯୋଉଟା ସ୍ୱପ୍ନ କରିଥିଲେ ଆଜି ଇଏ ଗୋଟେ ପାଦ ଆଗେଇ ଯାଇଛି ଏବଂ ଏ ସ୍ୱପ୍ନ ନିଶ୍ଚୟ ପୂରଣ ହେଇଛି କହିବାକୁ ଅତ୍ୟୁକ୍ତ ହେବ। ଓଡ଼ିଶାର ଯୁବବର୍ଗ, ଓଡ଼ିଶାର ଏଣ୍ଟରପ୍ରେନର, ଓଡ଼ିଶାର ନାରୀ ଶକ୍ତି ସେମାନଙ୍କ ପାଇଁ ବହୁତ କିଛି ଫାସିଲିଟି ଦେଇପାରିଛି ଏଇ ଯୋଉ 5G ନେଟୱାର୍କ ଯୋଉ ଉପଲବ୍ଧ ହେଇପାରିଛି। ନିହାତି ଶ୍ରୀଯୁକ୍ତ ଆର୍ଏନ୍ ବେହେରା, ଶୁଭାରମ୍ଭଟା ହିଁ ସଦାବେଳେ କଷ୍ଟ ଥାଏ, ଆରମ୍ଭଟା ହିଁ କଷ୍ଟ ଥାଏ ଏବଂ ଡିଲଏଟ୍ ସେଇଭଳି ଗୋଟେ ବଡ଼ ଆରମ୍ଭ, କାରଣ IT ସେକ୍ଟରକୁ ନେଇକି ଆମ ଓଡ଼ିଶାର ଯୁବପିଢ଼ିଙ୍କ ମଧ୍ୟରେ ଗୋଟିଏ ରହିଥାଏ ଯେ ଆମକୁ ବାହାରକୁ ଯିବା ପାଇଁ ପଡ଼ୁଛି, ବାଙ୍ଗାଲୋର ଯିବା ପାଇଁ ପଡ଼ୁଛି, ଚେନ୍ନାଇ ଯିବା ପାଇଁ ପଡ଼ୁଛି, ଓଡ଼ିଶାରେ ସେ ସୁଯୋଗ ନାହିଁ। ଆଜି ବୋଧହୁଏ ସେଇଭଳି ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ଯେଉଁମାନେ IT ସେକ୍ଟର ସହିତ ଜଡ଼ିତ, ଯେଉଁମାନେ ଆଗକୁ ମଧ୍ୟ ଏଇଥିରେ ରୋଜଗାର ଖୋଜୁଛନ୍ତି, ତାଙ୍କୁ ଗୋଟେ ନୂଆ ଦିଗ ମିଳିଛି ଏବଂ ଆପଣଙ୍କୁ ଲାଗୁଛି ଯେ ଏହା ପରେ ଲାଇନ ଲାଗିବ, ଅନ୍ୟ IT କମ୍ପାନୀମାନେ ମଧ୍ୟ ଇଣ୍ଟରେଷ୍ଟ ଦେଖାଇବେ ଓଡ଼ିଶାରେ ନିଜର କମ୍ପାନୀ ଖୋଲିବା ପାଇଁ? ନିଶ୍ଚୟ ନିଶ୍ଚୟ, ଯେଉଁଟା କହୁଥିଲେ ବସୁଧୈବ କୁଟୁମ୍ବକମ୍ କନସେପ୍ଟ ଆମ ଜଗନ୍ନାଥ ସଂସ୍କୃତି ଆସିଛି, ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଆସିଛି, ତେଣୁ ସେଇ କନସେପ୍ଟଟା ଏଠି ଫିଲ୍ ହେଇପାରୁଛି। ଏବଂ ଓଡ଼ିଶାର ଏଇ ଯୋଉ ପ୍ରଥମ ପ୍ଲାଟଫର୍ମ ତିଆରି ହେଲା, ତେଣୁ ସେଠି ଅନ୍ୟ IT କମ୍ପାନୀ ମାନେ କିଛି ବର୍ଷ ଏଇ ଯୋଉ କରୋନା ପାଇଁ ଟିକେ ରିସିଡ୍ ହେଇଥିଲା, ବର୍ତ୍ତମାନ ସମସ୍ତେ ଏକ୍ସାଇଟେଡ୍ ହେବେ ଆସିବା ପାଇଁ। ବର୍ତ୍ତମାନ ନିଶ୍ଚୟ ବି ଲାଇନ୍ ଭଳିଆ ସମସ୍ତ IT କମ୍ପାନୀ ମାନେ ଆସିବେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ ଉପରକୁ ଯିବ ଏବଂ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଠାରୁ ଜେନେରେସନ ଠାରୁ ଆରମ୍ଭ କରି ବହୁତ କିଛି କ୍ଷେତ୍ରରେ ଉନ୍ନତି ଆଣିପାରିବ। ଏବଂ ଅଫିସ ଖାଲି ସେତିକି ନୁହଁ, ଅଫିସ କନସେପ୍ଟ, ଇ ଅଫିସ କନସେପ୍ଟ, ଅଫିସ ଅଟୋମେସନ, ଇ ଗଭର୍ଣ୍ଣାନ୍ସ ସର୍ଭିସେସ, ଯେତେ ପ୍ରକାର ସର୍ଭିସେସ, ଗ୍ରିଭାନ୍ସ ରିଡ୍ରେସାଲ ଠାରୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟ ଜେନେରେସନ, ଲେବର ମ୍ୟାନେଜମେଣ୍ଟ, ଶ୍ରମିକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ ସମସ୍ତ ପ୍ରକାର ସୁଯୋଗ ଏ IT ଏବଂ ହେଲ୍ଥ ସେକ୍ଟର ମଧ୍ୟ ଏ 5G ନେଟୱାର୍କ ନିଶ୍ଚୟ ଫାସିଲିଟେଟ୍ କରିବ, ସେଥିପାଇଁ ଆମେ ଗର୍ବିତ। ଏବଂ ଆଜିଠାରୁ ଗୋଟେ ନୂଆ ପ୍ଲାଟଫର୍ମ ସୃଷ୍ଟି ହେବ, ଭାରତ ନହିଁ ତ ଭାରତ ନୁହଁ ତ ସମଗ୍ର ବିଶ୍ୱରେ ଓଡ଼ିଶାର ପାଦ ପ୍ରତିପାଦିତ କରିପାରିବ ଟେକ୍ନୋଲୋଜି ମାଧ୍ୟମରେ।